ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରହସ୍ୟ କାହାଣୀ। ଆଜି ମୁଁ ଏମିତି ଗୋଟିଏ ରହସ୍ୟମୟ କାହାଣୀ ଆଣିଛି, ଯାହା ଶୁଣିଲେ ଆପଣଙ୍କ ଦେହରେ କଣ୍ଟା ଦୌଡ଼ିଯିବ। ବ୍ରହ୍ମପୁର ସହରର ପାଖରେ ଅଛି ଗୋଟିଏ ପୁରୁଣା ଭବନ। ଲୋକମାନେ ତାକୁ ଡାକନ୍ତି ନୀଳମାଧବ ମହଲ। ଦିନେ ସେଠାରେ ସବୁ ଶାନ୍ତ, କିନ୍ତୁ ରାତି ହେଲେ ସେଠାରୁ ଶୁଣାଯାଏ ଅଜଣା ଘଣ୍ଟାର ଧ୍ୱନି। କେହି କୁହନ୍ତି ସେଠାରେ ଭୂତ ଅଛି, ତ କେହି କୁହନ୍ତି ସେଠାରେ ଗୁପ୍ତ ରହସ୍ୟ ଲୁଚିଛି। କିନ୍ତୁ ସତ୍ୟଟା କ'ଣ? ଏହି ମହଲ କାହିଁକି ଅଚାନକ ଖାଲି ହୋଇଗଲା? ଆଉ ସେ ଘଣ୍ଟାର ଶବ୍ଦ ପଛରେ କ'ଣ ଥିଲା? ଆଜି ଆମେ ଜାଣିବା ନୀଳମାଧବ ମହଲର ଗୁପ୍ତ ଘଣ୍ଟାର ସତ୍ୟ କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଯେ ସତ୍ୟ ଖୁଲାସା ହେବ, ସେଟା ଆପଣଙ୍କ ଭାବନାକୁ ବଦଳାଇ ଦେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରହସ୍ୟମୟ କାହାଣୀ। ନୀଳମାଧବ ମହଲର ଗୁପ୍ତ ଘଣ୍ଟା, ଅଜଣା ଚିଠି। ବର୍ଷା ଭିଜା ସନ୍ଧ୍ୟା। ବ୍ରହ୍ମପୁର ସହରର ଏକ ଛୋଟ ଘରରେ ରହୁଥିବା ଯୁବ ସାମ୍ବାଦିକ ଆଦିତ୍ୟ ମିଶ୍ର ତାର ପୁରୁଣା ଟାଇପରାଇଟର ସାମ୍ନାରେ ବସିଥିଲା। ସେ ଲେଖୁଥିଲା, ଭୂତ ବିଶ୍ୱାସ କି ମନୋଭ୍ରମ? ଏତିକିବେଳେ ଦରବାଜା ଠକ୍ ଠକ୍ ହେଲା। ଜଣେ ଡାକିଲା। ଡାକିଲା ଓ ଗୋଟିଏ ପୁରୁଣା ଖାମ ଦେଇଗଲା। ଖାମ ଉପରେ ଲେଖାଥିଲା, ନୀଳମାଧବ ମହଲ, ରାଜନଗର। ଭିତରେ ମାତ୍ର ଗୋଟିଏ ଲାଇନ୍, ସତ୍ୟ ଖୋଜିବାକୁ ଚାହୁଁଥିଲେ ଆସ, ଘଣ୍ଟା ତୁମକୁ ଅପେକ୍ଷା କରୁଛି। ନା ଥିଲା ନାମ, ନା କୌଣସି ଫୋନ୍ ନମ୍ବର, ନା କୌଣସି ଠିକଣା। କେବଳ ତଳେ ଗୋଟିଏ ପୁରୁଣା ଘଣ୍ଟାର ଚିତ୍ର। ଆଦିତ୍ୟ ହସିଦେଲା। କହିଲା, କାହାର ମଜାକ? କିନ୍ତୁ ସେ ଜାଣିନଥିଲା, ଏହି ଚିଠି ତାର ଜୀବନକୁ ପୂରା ବଦଳାଇ ଦେବ। ରାଜନଗରର ମହଲ। 3 ଦିନ ପରେ ଆଦିତ୍ୟ ରାଜନଗର ଗାଁରେ ପହଞ୍ଚିଲା। ଗାଁ ଶେଷରେ ଥିଲା ସେଇ ପୁରୁଣା ନୀଳମାଧବ ମହଲ। ଭାଙ୍ଗି ପଡ଼ୁଥିବା ଦରବାଜା, ଝଡ଼ଭରା ବଗିଚା, ଆଉ ତା ମଧ୍ୟରେ ଏକ ବଡ଼ ଘଣ୍ଟା ଘର। ଗାଁ ଲୋକ କହୁଥିଲେ, ଏଠାରେ 20 ବର୍ଷ ପୂର୍ବେ ମାଲିକ ନୀଳମାଧବ ପଟ୍ଟନାୟକ ତାଙ୍କର ମୃତ୍ୟୁବରଣ କରିଥିଲେ। ଘଣ୍ଟା ଆପେ ଆପେ ରାତି 12ଟାରେ ବାଜେ। ଯିଏ ଖୋଜିବାକୁ ଯାଇଛି, ସେ ପୁଣି କେବେ ଫେରିନାହିଁ। ଆଦିତ୍ୟ ଏହାକୁ ଅନ୍ଧବିଶ୍ୱାସ ଭାବିଲା। କିନ୍ତୁ ମହଲ ଭିତରକୁ ପଶିବା ସାଥେ ଏକ ଅଜଣା ଥଣ୍ଡା ପବନ ତା ଦେହରେ ଛୁଇଁଗଲା। ଦରବାଜାରେ ଲାଗିଥିଲା ଧୂଳି ଏବଂ ଗୋଟିଏ ଫଟୋ। ସେଇ ଫଟୋରେ ନୀଳମାଧବ, ତାଙ୍କ ସ୍ତ୍ରୀ ଆଉ ଛୋଟ ଝିଅ ରୁନୁ। ଫଟୋ ତଳେ ଲେଖାଥିଲା, ସତ୍ୟ କେବେ ମରେନା। ରାତିରେ ଆଦିତ୍ୟ ମହଲର ଏକ କୋଠାରେ ରହିଲା। ସହଯୋଗ ପାଇଁ ଥିଲା ବୃଦ୍ଧ ପହରାଦାର ହରିମାମୁଁ। ହରି କହିଲେ, ବାବୁ, ଏଠି ରାତିରେ ଘଣ୍ଟା ବାଜିଲେ ବାହାରକୁ ଜମାରୁ ଯିବନି। ଠିକ୍ 12ଟା ହେଲା। ଦୂରରୁ ଶବ୍ଦ ଆସିଲା, ଠକ୍ ଠକ୍। ଘଣ୍ଟା ବାଜିଲା। ବିଦ୍ୟୁତ୍ ନଥିଲା, ତଥାପି ଘଣ୍ଟା କିପରି ବାଜିଲା? ଆଦିତ୍ୟ ମୋବାଇଲର ଟର୍ଚ୍ଚ ନେଇ ବାହାରକୁ ବାହାରିଲା। ଘଣ୍ଟାଘର ପାଖରେ ଭୂଇଁରେ ଦେଖିଲା ଛୋଟ ଛୋଟ ପାଦ ଚିହ୍ନ, ଯେମିତି ଗୋଟିଏ ଛୁଆର। କିନ୍ତୁ ମହଲରେ କେହି ଛୁଆ ନଥିଲେ। ତା ପରଦିନ ତଦନ୍ତ କରୁଥିବା ବେଳେ ଆଦିତ୍ୟ ଗୋଟିଏ ପୁରୁଣା ଡାଏରୀ ପାଇଲା। ସେଥିରେ ଲେଖାଥିଲା ନୀଳମାଧବଙ୍କ ହାତରୁ। ଡାଏରୀରେ କିଛି ଏପରି ଲେଖାଥିଲା, ରୁନୁ ଆଜି କହିଲା ଘଣ୍ଟା ତା ସହ କଥା କହୁଛି। ମୁଁ ଭାବିଲି କଳ୍ପନା, କିନ୍ତୁ ରାତିରେ ମୁଁ ମଧ୍ୟ ଶୁଣିଲି। ମୋ ବନ୍ଧୁ ବିକାଶ ମହଲ କିଣିବାକୁ ଚାହୁଁଛି। ସେ ବହୁତ ତଡ଼ପ ଦେଖାଉଛି। ଶେଷ ପୃଷ୍ଠା ଭିଜା ଦାଗରେ ଭରା ଥିଲା, ଯଦି ମୁଁ ଫେରିନି, ସତ୍ୟ ଘଣ୍ଟା ଭିତରେ ଲୁଚିଛି। ଆଦିତ୍ୟର ହାତ କମ୍ପିଲା। ଘଣ୍ଟା ଭିତରେ ସତ୍ୟ? ସେଇ ସନ୍ଧ୍ୟାରେ ଗାଁର ଗୋଟିଏ ମଣିଷ ଗୋପାଳ ଲୁଚି ଛପି ଆଦିତ୍ୟକୁ ମିଳିଲା। ସେ କହିଲା, ବାବୁ, ସତ୍ୟ କହିଲେ ମୋତେ ବଞ୍ଚାଇବେ ତ? ଗୋପାଳ କହିଲା, ବିକାଶ ନାମର ଲୋକ ମହଲ ଦଖଲ ପାଇଁ ନୀଳମାଧବଙ୍କୁ ଧମକ ଦେଉଥିଲା। ଗୋଟିଏ ରାତିରେ ଝଗଡ଼ା ହେଲା। ତାପରେ ନୀଳମାଧବ ମୃତ୍ୟୁବରଣ କରିଲେ। ମୁଁ ସେ ରାତିରେ ଘଣ୍ଟାଘର ପାଖରେ ରକ୍ତ ଦେଖିଥିଲି। କଥା ସରିବା ପୂର୍ବରୁ ବାହାରେ କାହାର ପାଦ ଶବ୍ଦ ଶୁଣି ଗୋପାଳ ଭୟରେ ଦୌଡ଼ି ପଳାଇଲା। ଆଦିତ୍ୟ ନିଷ୍ପତ୍ତି ନେଲା, ଆଜି ରାତିରେ ଘଣ୍ଟାଘର ଖୋଲିବ। 12ଟାରେ ପୁଣି ଘଣ୍ଟା ବାଜିଲା। ସେ ଭିତରକୁ ପଶିଲା। ଧୂଳି, ଜାଲ, ପୁରୁଣା ମେସିନ୍। ହଠାତ୍ ଦରବାଜାରେ ଗୋଟିଏ ଲୁଚା ଦରଜା। ଭିତରେ ଛୋଟ କୋଠା। ଆଉ ସେଠାରେ ଗୋଟିଏ ହାଡ଼ର ଅବଶେଷ। ପାଖରେ ନୀଳମାଧବଙ୍କ ପୁରା କଙ୍କାଳ। ଆଦିତ୍ୟ ହଠାତ୍ ଛାନିଆ ହୋଇଗଲା। ତାହେଲେ ସେ ମରିଯାଇଥିଲେ? ତା ପରଦିନ ପୋଲିସ ଆସିଲା। ତଦନ୍ତରେ ଜଣାପଡ଼ିଲା, ଅସଲି ଦୋଷୀ ବିକାଶ ନୁହେଁ, ଅସଲି ଦୋଷୀ ଥିଲା ହରି ମାମୁଁ। ସେ ଲୋଭରେ ନୀଳମାଧବଙ୍କୁ ଧୋକା ଦେଇଥିଲା। ମୃତଦେହ ଘଣ୍ଟାଘରେ ଲୁଚାଇ ଦେଇଥିଲା। ଘଣ୍ଟା ଆପେ ଆପେ ବାଜୁନଥିଲା ହରି, ସେ ନିଜେ ଘଣ୍ଟାକୁ ବଜାଉଥିଲା। କିନ୍ତୁ ପାଦଚିହ୍ନ ଓ ରୁନୁର ଆତ୍ମା? ପୋଲିସ ଯେତେବେଳେ ଖୋଜିଲେ, ରୁନୁ ବଞ୍ଚିଥିଲା। ସେ ଅନ୍ୟ ସହରରେ ମାଉସୀ ପାଖରେ ଥିଲା। ସେଇ ଚିଠି ଲେଖୁଥିଲା ରୁନୁ, ବାପାଙ୍କ ସତ୍ୟ ଖୋଜିବା ପାଇଁ। କେସ୍ ସମାପ୍ତ ହେଲା। ହରି ଗିରଫ ହେଲା। ମହଲ ପୁଣି ରୁନୁର ହାତକୁ ଗଲା। ଯିବାବେଳେ ଆଦିତ୍ୟ ଶେଷଥର ଘଣ୍ଟାକୁ ଦେଖିଲା। ପବନ ବିନା ହାଲୁକା ଶବ୍ଦ ଆସିଲା, ଠକ୍। ସେ ହସିଲା। କେବେ କେବେ ସତ୍ୟ ନିଜେ ଡାକେ। ତାହେଲେ ବନ୍ଧୁମାନେ, ଏହା ଥିଲା ନୀଳମାଧବ ମହଲର ଗୁପ୍ତ ଘଣ୍ଟାର ଭୟଙ୍କର ସତ୍ୟ କାହାଣୀ। ସେହି ମହଲ ଆଜି ମଧ୍ୟ ଅନ୍ଧାରରେ ଦୌଡ଼ି ରହିଛି। ପବନ ବହିଲେ ଲୋକେ କହନ୍ତି, ଘଣ୍ଟାର ମୃଦୁ ଶବ୍ଦ ଶୁଣିବାକୁ ମିଳେ। କିନ୍ତୁ ପ୍ରଶ୍ନ ହେଉଛି, ସେହି ଶବ୍ଦ ସତରେ ଅଲୌକିକ ଥିଲା କି ନା କି ଆମ ଭୟର ଭ୍ରମ? କେବେ କେବେ ଆମେ ଭୂତକୁ ଦୋଷ ଦେଉ, କିନ୍ତୁ ସତ୍ୟ ଲୁଚିଥାଏ ମଣିଷର ଲୋଭ ଓ ଅପରାଧରେ। ନୀଳମାଧବ ମହଲ ଆମକୁ ଶିଖାଏ, ଭୟ ସବୁବେଳେ ଅନ୍ଧାରରେ ନୁହେଁ, ଭୟ ଲୁଚିଥାଏ ଗୁପ୍ତ ସତ୍ୟରେ। ଯଦି ଆପଣମାନେ ଏମିତି ଆଉ ରହସ୍ୟମୟ କାହାଣୀ ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଚ୍ୟାନେଲ୍ ଓଡ଼ିଆ ରହସ୍ୟ କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣ ଭୂତକୁ ବିଶ୍ୱାସ କରନ୍ତି କି ନାହିଁ। ମୁଁ ଆସିବି ଆଉ ଗୋଟିଏ ନୂଆ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, କାରଣ ଅନ୍ଧକାର ସବୁବେଳେ ଆମ ପାଖରେ ଅଛି।